ଅର୍ଗାନା ପରେ ରଖିବ ଆଉ। ଚାଲ ଇଏ ଆମର ଏଚ୍ ଏଲ୍ ଏରିଆ ହସ୍ପିଟାଲ ରୋଡ଼, ତାପରେ ଏଇଟା ହେଲା ଆମର ସିଗ୍ନାଲ, ଏଇଟା ଏଚ୍ ଏଲ୍ ଭିତରଟା, ଏଇଟା ଦେଖନ୍ତୁ ସୁନାବେଡ଼ା ଏଚ୍ ଏଲ୍ ଭିତର ଏମିତି ସବୁ ବନେଇଛନ୍ତି। ଏଇଟା ପାର୍କିଂ, ତାପରେ ଏଇଟା ହେଲା ମେନ୍ ଗେଟ୍, ଏପଟେ ଏଇଟା ହେଉଛି ମେନ୍ ଗେଟ୍, ଆମେ ଯାଉଛୁ ଟିକେ ସିଆଡ଼େ ବୁଲିକି ପୁଣି ମେନ୍ ଗେଟ୍ରେ ବାହାରିବୁ ଆଉ। ଆମେ ଏମିତି ଆସିଥିଲୁ ଟିଫିନ୍ କରିବାକୁ ଏଚ୍ ଏଲ୍ ଭିତରେ ଟିଫିନ୍ ପହଞ୍ଚିଲେ, ଯଦି ସୁନାବେଡ଼ା କେତେବେଳେ ଆସିବେ ତାହେଲେ ଏଚ୍ ଏଲ୍ ଭିତରେ ଏଇଟା ହେଲା ଆସୋସିଏସନ୍। ଏଇଟା ଗୋଟେ ସିଗ୍ନାଲ, ଏଇଟା ଗୋଟେ ସିଗ୍ନାଲ, ଏଇଟା ତାପରେ ବ୍ୟାଙ୍କ ବି ଅଛି ଭିତରେ, SBI ବ୍ୟାଙ୍କ ସୁନାବେଡ଼ା। ବର୍ତ୍ତମାନ ଆମେ ବାହାରିବୁ ଗୋଟେ ସେପଟେ ସେକେଣ୍ଡ ଗେଟ୍ରେ, ବର୍ତ୍ତମାନ ଆମେ ସେକେଣ୍ଡ ଗେଟ୍ରେ ବାହାରିବୁ, ଆମେ ଗେଟ୍ରେ ଆସିଥିଲୁ ସେଇ ଗେଟ୍ରେ, ଏଇଟା ଆମେ ଯେଉଁଟା ଦେଖେଇଲୁ ସେଇଟା ହେଲା ମେନ୍ ଗେଟ୍, ଏଇଟା ବ୍ୟାକ୍ ସାଇଡ଼ ଗେଟ୍। ଏଚ୍ଏଲ୍ ଭିତରୁ ବାହାରକୁ ଆସିଲା ବେଳକୁ ସିଗ୍ନାଲ ପଡ଼ିବ, ଡକ୍ଟର ଆମ୍ବେଦକର ଠିଆ ହେଇଛି, ତାପରେ ଏପଟୁ ଆମେ ଲେଫ୍ଟ ସାଇଡ଼କୁ ଯିବା। ଏଇଟା ହେଉଛି ମୋ ସୁନାବେଡ଼ା, ଚାଲନ୍ତୁ। ଏଇଟା ହେଲା ଆହାର କେନ୍ଦ୍ର, ନବୀନ ପଟ୍ଟନାୟକର ଆହାର କେନ୍ଦ୍ର, ଏମିତି ଏଇଟା ରୋଡ଼ ଆଉ, ବହୁତ ଡାଉନ୍ ରୋଡ଼ ଆଉ। ହଉ ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।